ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ଆନ୍ଦୋଳନ ଥମିବାର ନାଁ ଧରୁନାହିଁ। ସେପଟେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପାଇଁ ଆସନ୍ତା 8 ତାରିଖରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ପୁରା ଟିମ୍କୁ ନେଇ କଳାହାଣ୍ଡି ଯାଉଛନ୍ତି ନବୀନ। ଏହି ଗସ୍ତ ବିଜେପି ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବର୍ତ୍ତମାନ ବିବାଦରେ ଘେରିଥିବାରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଫସିଥିବାରୁ କଳାହାଣ୍ଡି ରାଜନୀତିରେ ବ୍ୟାକ୍ଫୁଟ୍କୁ ଆସିଯାଇଛି ଶାସକ ଦଳ, ଆଉ ଏହାର ଫାଇଦା ନେବାକୁ ଜୋରଦାର ଉଦ୍ୟମ କରୁଛନ୍ତି ବିରୋଧୀ। ଆଉ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବ ବୋଲି ଘୋଷଣା କରିଛି ବିଜେପି। ଏପଟେ କଂଗ୍ରେସ ନେତା ଭକ୍ତଚରଣ ଦାସ ମଧ୍ୟ 8 ତାରିଖ ଦିନ କଳାହାଣ୍ଡିର ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ମଳିନ ହେବ ବୋଲି ମୟୂରଭଞ୍ଜ କାର୍ଯ୍ୟକ୍ରମରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଥିଲେ ବି ଶେଷ ମୁହୂର୍ତ୍ତରେ ତାଙ୍କୁ ବାଦ ଦିଆଯାଇଥିଲା। ତେବେ କଳାହାଣ୍ଡି କାର୍ଯ୍ୟକ୍ରମ ପାଇଁ କ୍ୟାପ୍ଟେନ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସହ କ୍ୟାପ୍ଟେନ୍ ଗୋଟିଏ ଷ୍ଟେଜ୍ରେ ବସିଲେ ଭିନ୍ନ ବାର୍ତ୍ତା ଯିବା ଆଶଙ୍କା ରହିଛି। ତେଣୁ କଳାହାଣ୍ଡିକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ।